ଆଜି ଏଇ ମିଶ୍ରଣ ପର୍ବରେ ମୋ ଯିଏ ଆଜି ଏଠି ମୁଖ୍ୟ ଆକର୍ଷଣ ଯାହା ପାଇଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ତାଙ୍କ ନାମ ହେଉଛି ରାଇସେନ ମୁର୍ମୁ। ଇଏ ମୋ ଡାଣ ପଟେ ଉପସ୍ଥିତ ଅଛନ୍ତି, ସିଏ ଜଣେ ପୋଲିସ କର୍ମଚାରୀ ଥିଲେ, ରିଟାୟାର୍ଡ ଡିଏସ୍ପି। ସିଏ ଡିଏସ୍ ପୋଲିସ ବିଭାଗରୁ ଏବେ ନିକଟରେ ଅବସର ନେଇଛନ୍ତି, ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ତାଙ୍କର ପ୍ରାୟ ଆହୁରି ପାଖାପାଖି 14 ବର୍ଷ ଚାକିରି ଜୀବନ ଥିଲା, କିନ୍ତୁ 23 ବର୍ଷର ପ୍ରାୟ ସେ କାର୍ଯ୍ୟ କରିଛନ୍ତି ପୋଲିସ ବିଭାଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଏବଂ ଲୋକପ୍ରିୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସେ ଚାକିରିରୁ ଅବସର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଅବସର ରାଜ୍ୟ ସରକାର ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ମୋ ତରଫରୁ, ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ, ସ୍ୱାଗତ ଜଣାଉଛୁ ପାର୍ଟିକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଏବଂ ମୋ ବାମ ପକ୍ଷରେ ଯେଉଁ ଉପସ୍ଥିତ ଅଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ଅବଜର୍ଭର, ଆପଣ ଜାଣିଛନ୍ତି ଲୋକପ୍ରିୟ ନେତା ଆମର ଜନ୍ମେଞ୍ଜ ଲେଙ୍କା ମହୋଦୟ, ତା ସହିତ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି କାଶୀନାଥ ହେମ୍ରମ ଯିଏକି ମୟୂରଭଞ୍ଜ ଜିଲ୍ଲାର ବିଜେଡ଼ିର ସଭାପତି, ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆପଣ ଜାଣିଛନ୍ତି ପ୍ରିୟବ୍ରତ ମାଝୀ ଆମର ମୁଖପାତ୍ର, ଏବଂ ମୋର ଡାଣ ପଟରେ ଯିଏ ଉପସ୍ଥିତ ଅଛନ୍ତି ଅଭିଷେକ ପଟ୍ଟନାୟକ, ସେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି। ମୋ ନାଁ ହେଉଛି ରାଇସେନ ମୁର୍ମୁ, ମୁଁ ରାଇରଙ୍ଗପୁର ଆସେମ୍ବ୍ଲି କନଷ୍ଟିଚୁଏନ୍ସିରୁ ବିଲଙ୍ଗ୍ସ କରୁଛି। ପୋଲିସ ଡିପାର୍ଟମେଣ୍ଟରେ ମୁଁ 23 ବର୍ଷ ଚାକିରି କଲାପରେ ମୁଁ ଅତି ମଫସଲ ଗାଁରୁ ଯେହେତୁ ଆସିଥିଲି, ଏବଂ ଚାକିରି କାଳ ଭିତରେ 22-23 ବର୍ଷ ଚାକିରି କାଳ ଭିତରେ ବହୁତ ଜାଗା, ବହୁତ ଡିଷ୍ଟ୍ରିକ୍ଟ ବୁଲିଲା ପରେ ଏଇ ନବୀନ ସରକାରର, ବିଜେଡ଼ି ସରକାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ମୁଁ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ପାଇଲି, ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ଯେଉଁ ମୁଁ ଏହି ସରକାରର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଦେଖିଲି, ଏବଂ ଆମ ନବୀନ ସରକାରଙ୍କର ଯେଉଁ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ମୁଁ ଜନସାଧାରଣଙ୍କର ସେବା ପାଇଁ ଏହି ଦଳଟା ମାଧ୍ୟମ ଭାବିକି ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି, ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ଜଣାଇଲି। ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇକି ଆଜି ରାଇସେନ ବାବୁ ବିଜୁ ଜନତା ଦଳରେ ବିଧି ଭାବରେ ଯୋଗ ଦେଇଛନ୍ତି, ମୁଁ ସେଥିପାଇଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଦଳରେ ଯୋଗ ଦେବା ପରେ ନିଶ୍ଚିତ ଭାବରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ କାହିଁକି ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଯେଉଁ କାର୍ଯ୍ୟଧାରା ଯାହା ସେ ତାଙ୍କର ଅଭିଜ୍ଞତା ଅଛି ତାକୁ ସେ କାମରେ ଲଗାଇବେ ଏବଂ ଦଳକୁ ଆହୁରି ମଜବୁତ କରିବେ, ସଂଗଠିତ କରିବା ପାଇଁ ଆମେ ଆଶା ପୋଷଣ କରୁଛୁ। ଏବଂ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣମାନେ ଆସିଛନ୍ତି, ଉପସ୍ଥିତ ରହିଛନ୍ତି, ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ଆଜି ରାଇସେନ ବାବୁଙ୍କର ଯୋଗଦାନକୁ ଆପଣ ଠିକ୍ ଭାବରେ ପ୍ରଚାର ପ୍ରସାର କରିବେ, ମୁଁ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇକି ନମସ୍କାର କରୁଛି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।